ଢେଙ୍କାନାଳ ବନ ବିଭାଗ ହିନ୍ଦୋଳ ବନାଞ୍ଚଳରେ 2 ବର୍ଷ ହେବ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। କେଉଁଠି ରୋଗରେ ତ କେଉଁଠି ବିଦ୍ୟୁତ୍ ସଂସ୍ପର୍ଶରେ ଆସି କିମ୍ବା ଶିକାର କବଳରେ ପଡ଼ି। ସେହିପରି ଗତ ମଙ୍ଗଳବାର ଠାରୁ ମରିଥିବା ଏକ ଦନ୍ତା ହାତୀର ଖବର ବନ ବିଭାଗ ପାଖରେ ନାହିଁ। କିନ୍ତୁ ବୁଧବାର ଦିନ ପ୍ରାୟ 3ଟା ସମୟରେ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗର କର୍ମଚାରୀ ଆସିଥିଲେ। ଘଟଣାଟି ଘଟିଥିଲା ଖଜୁରିଆକଟା ସେକ୍ସନ ଅଞ୍ଚଳର ଗୁରିଲୋ ଗ୍ରାମ କାଜୁ ବଗିଚା ପଡ଼ିଆରେ। ଶିକାରୀମାନେ ଶିକାର ଉଦ୍ଦେଶ୍ୟରେ ବିଦ୍ୟୁତ୍ ତାର ବିଛାଇଥିଲେ। ଫଳରେ ହାତୀ ସେଥିରେ ଶିକାର ହୋଇ ମୃତ୍ୟୁବରଣ କରିଛି। ହାତୀଟିର ପଛଭାଗ ପ୍ରାୟ ପୋଡ଼ି ଯାଇଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ସେହି ଅଞ୍ଚଳରେ ତାର ବିଛାଇଥିବା ଶିକାରୀକୁ ବନ ବିଭାଗ ଧରିଥିଲେ ମଧ୍ୟ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିଲେ। ସେଥିପାଇଁ ଏପରି ପୁନରାବୃତ୍ତି ଘଟିଲା ନା ବନ କର୍ମଚାରୀ ଓ ଶିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଜନସାଧାରଣଙ୍କ ବୁଝିବା କଷ୍ଟକର ଅଟେ। ପରିବେଶବିତ୍ମାନେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ପ୍ରକାଶ ଥାଉ କି ହିନ୍ଦୋଳରେ କରାବେରା ଠାରେ ମଧ୍ୟ ଗୋଟିଏ ହାତୀ ରୋଗରେ ପଡ଼ିଥିବା ଖବର ବନ କର୍ମଚାରୀଙ୍କ ପାଖରେ ନଥିଲା। ଶେଷ ମୁହୂର୍ତ୍ତରେ ଗ୍ରାମ୍ୟ ମଧ୍ୟକୁ ଆସୁଥିବାରୁ ଗ୍ରାମବାସୀ ଖବର ଦେଇଥିଲେ ବି ବହୁ ବିଳମ୍ବରେ ଯାଇ କୌଣସି ଚିକିତ୍ସା ନକରି ତାର ମୃତ୍ୟୁକୁ ଅନାଇ ରହିଥିଲେ। ଦ୍ୱିତୀୟତଃ, ଅନ୍ୟ ଏକ ରୋଗୀଣା ଦନ୍ତାହାତୀ ବିଲରେ ଧାନ ନଷ୍ଟ କରୁଥିଲା, ତାର ସନ୍ଧାନ ମଧ୍ୟ ପାଇପାରିଲା ନାହିଁ। ଏଥିରୁ ଜଣାଯାଏ ବନ ବିଭାଗର କାର୍ଯ୍ୟ ଦକ୍ଷତା କେତେ। ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।